ହାଏ ଗାଏସ୍, ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏହାକୁ ଭଲସେ ଦେଖନ୍ତୁ। ଆଉ ମୁଁ ଆଜି ବହୁତ ଏକ ବଢ଼ିଆ କଥା କହିବି, କାରଣ ଏଇ ଦୁନିଆରେ ମନୁଷ୍ୟ ହେଉଛନ୍ତି ଦୁଇଟି ପ୍ରକାର। ଗୋଟେ ହେଉଛନ୍ତି ଦୁଇଟି ନିଆଁ କହିବାକୁ ଗଲେ। ଗୋଟେ ନିଆଁ ହେଉଛି ଗୋଟେ ନିଆଁ, ଆଉ ଗୋଟେ ହେଉଛି ପିଣ୍ଡ, ଯେଉଁଟା ଆମ ଶରୀରରେ ଅଛି। ଯଦି ଆପଣଙ୍କ ପାଖେ ଧନ ମନ ଗୋଟେ ଥାଏ, ତେବେ ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ବିଭିନ୍ନ ପ୍ରକାର ଲୋକ ମିଶନ୍ତି। ଯଦି ଆପଣଙ୍କ ପାଖେ କୌଣସି ପ୍ରକାର ମାନେ ପଇସା ପତ୍ର ନଥିବ, "ଏ ତୁ କିଏ? ତୋତେ କିଏ ପଚାରେ? ତୁ କ'ଣ କରୁଛୁ ତୋ ନାହିଁ?" କିନ୍ତୁ ଯଦି ତୋ ପାଖେ ଆଜି ପଇସା ହୋଇଯାଏ, ତେବେ ତୋତେ ସମସ୍ତେ ପଚାରୁଛନ୍ତି, "ଏ ମାନେ ତୁ ମୋ ସାଙ୍ଗ, ତୁ ମୋ ସାଙ୍ଗ ଥିଲୁ, ତୁ କ'ଣ ମୋତେ ପଚାରୁନୁ?" ଇଏ ସିଏ। କିନ୍ତୁ ମଣିଷ ଜୀବନରେ ସବୁବେଳେ ନିଜକୁ ସଚ୍ଚୋଟ କରନ୍ତୁ ଆଉ ଏତେ ପାୱାରଫୁଲ୍ କରନ୍ତୁ ଯେ ତୁମକୁ ଯିଏ ଦେଖୁଛି, ସିଏ କେବେ ବି ମାନେ କହିବନି ଯେ ସିଏ ମୋ ସାଙ୍ଗ ଥିଲା, ମୋତେ ସିଏ ଏମିତି ବ୍ୟବହାର କରେ, ମୁଁ ତା ପାଖରୁ ଏତେ ପଇସା ନେଇଛି ଆଉ ସିଏ ମୋତେ ଏମିତି ଆଜି ଛାଡ଼ିଦେଲା, ଚାଲିଦେଲା। ଏଇ କଥା କେବେ ବି ଶୁଣିବାକୁ ପାଇବେ ନାହିଁ। କିନ୍ତୁ ନିଜେ ଏମିତି ଏକ ପରିଶ୍ରମ କର, ନିଜ ଗୋଡ଼ରେ ନିଜେ ଏମିତି ଏକ ଠିଆ ହୁଅ ଯେ ତୁମକୁ ଲୋକ ଦେଖିଲେ ବି କହିବେ ଯେ ନା, ହଁ, ସିଏ ହିଁ ସଠିକ୍ ପରିଶ୍ରମ କରୁଥିଲା ଆଉ ସଠିକ୍ ପରିଶ୍ରମ କରି ତାର ନିଜର ଫଳ ପାଇଛି। ଆଉ କେବେ ବି କାହା ସହିତ ଏମିତି ଉପହାସ କରନି ଯେ ସିଏ ଦେଖିଲେ ହିଁ କହିବ ଯେ ସିଏ ମୋତେ ଏମିତି ଖରାପ ବ୍ୟବହାର କରୁଥିଲା, ସିଏ ମୋତେ ହିଁ ଖରାପ। ଆଉ ପବ୍ଲିକ୍ ଶୁଣନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ କେବେ ବି କାହା ମନରେ କଷ୍ଟ ଦେବାକୁ ଶିଖନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କର ପଜିଟିଭ୍, ନେଗେଟିଭ୍ ଏଗୁଡ଼ା କେବେ ଭାବନ୍ତୁ ନାହିଁ ଆଉ ନିଜେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ହେଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଆମର ଟୋକା ଅଛନ୍ତି, ସେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ସେମାନଙ୍କ ମନ ଗୋଟେ ହେଲେ ସେମାନେ ମାନେ ବାପା ମାଆଙ୍କୁ କେବେ ଭୁଲି ଯାଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି। କିନ୍ତୁ ମୁଁ ଏତିକି କହୁଛି ଯେ ସମସ୍ତେ ନିଜ ନିଜର ଏକ କର୍ମ କର ଆଉ ନିଜ ନିଜର କେମିତି ଏକ ଡେଭଲପ୍ କରିବେ, ନିଜ ଜୀବନରେ କେମିତି ଏକ ଡେଭଲପ୍ କରିବେ, ସେ ବିଷୟରେ ଭାବ ଆଉ ବିଭିନ୍ନ ପ୍ରକାର ମଧ୍ୟ କାମ କର। ଆଉ ଏ ଭିଡ଼ିଓରୁ ମୁଁ ଆପଣଙ୍କୁ ଏତିକି କହିବି ଯେ କେବେ ବି କାହାରି ମନରେ କଷ୍ଟ ଦିଅନ୍ତୁ ନାହିଁ। ସବୁବେଳେ ବାପା ମାଆଙ୍କର ନାଁ ରଖନ୍ତୁ, ବାପା ମାଆଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଆଉ ସବୁବେଳେ ସମସ୍ତଙ୍କ ସହିତ ସାଙ୍ଗ ହୋଇ ଭଲ ଭାବରେ ରୁହନ୍ତୁ ଆଉ କାହା ମନରେ ବେଶୀ କଷ୍ଟ ଦେବେନି। ଆଉ ମୋର ଲାଷ୍ଟରେ ମୁଁ ଏତିକି କହୁଛି, ସବୁବେଳେ ମନୁଷ୍ୟ ସହିତ ମିଶିବା ଆଗରୁ କେବେ ମନୁଷ୍ୟ ସହିତ ବେଶୀ ମିଶନ୍ତୁ ନାହିଁ। କିନ୍ତୁ ସବୁ ମନୁଷ୍ୟ କେବେ ସମାନ ନୁହନ୍ତି। ସବୁ ମନୁଷ୍ୟ ସହିତ ଗୋଟେ ଗୋଟେ ମଧ୍ୟ ମନୁଷ୍ୟ ଭଲ ଥାଆନ୍ତି। କିନ୍ତୁ ତୁମେ ସବୁବେଳେ ଚେଷ୍ଟା କର ଭଲ ମନୁଷ୍ୟ ହେଇ ଗୋଟେ ନାଁ ରଖିବ ବାପା ମାଆଙ୍କର। ଆଉ ସବୁବେଳେ ବାପା ମାଆଙ୍କ ନାଁ ରଖିବେ ଆଉ ବିଭିନ୍ନ ପ୍ରକାର କାମ କରି ନିଜର ଜୀବିକା କରିବେ ଆଉ ସମସ୍ତଙ୍କ ସହିତ ଭଲ ଭାବରେ ମିଶିବି ଆଉ ଭଲ କାମ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ତ ଜାଣିଥିବେ ଆଉ ଲାଇକ୍ ସବସ୍କ୍ରାଇବ୍ କହିବା ମୋର କିଛି ଆବଶ୍ୟକ ନାହିଁ। ଆପଣ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ନହେଲେ ଲାଇକ୍ କରିବେ ନାହିଁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।